ଆଜିର ତାଜା ଖବର ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ନେଟୱାର୍କ। ଆସନ୍ତୁ ଦେଖିବା ଆଜିର ତାଜା ଖବର। 31 ଅକ୍ଟୋବର 2025। ଖବର ନମ୍ବର 1। ସାକ୍ଷୀଗୋପାଳରେ ଅଁଳା ନବୀନ ପାଇଁ ପ୍ରସ୍ତୁତି। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଜୀଉ ମନ୍ଦିରରେ ଅଁଳା ନବୀନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ହଜାର ଭକ୍ତ ଆସିବେ ରାଧା ପାଦ ଦର୍ଶନ ପାଇଁ। ଭିଡ଼ ନିୟନ୍ତ୍ରଣ ପାଇଁ 11ଟି ଲେନ୍ ବାରିକେଡିଂ କରାଯାଇଛି। ନମ୍ବର 2। ପାଦ କମୁକ୍ତ କଲେଜ ଅଭିଯାନ। UGC ର ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ସରକାର ଆରମ୍ଭ କରିଛି ପାଦ କମୁକ୍ତ କ୍ୟାମ୍ପସ ଜାଗୃତି ଅଭିଯାନ। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ନେଇ ସଚେତନତା ଶିବିର ହେବ। ନମ୍ବର 3। ଓଡ଼ିଶା ୱାନ୍ ପୋର୍ଟାଲରେ ନୂଆ ସେବା। ନଭେମ୍ବର 1 ଠାରୁ ଓଡ଼ିଶା ୱାନ୍ ପୋର୍ଟାଲରେ ଅଧିକ 50ଟି ସେବା ଯୋଡ଼ାଯାଇଛି। ଏହା ମାଧ୍ୟମରେ ଲୋକେ ଅନଲାଇନ ସାର୍ଟିଫିକେଟ, ରେସନ କାର୍ଡ, ଅନ୍ୟାନ୍ୟ ସରକାରୀ ସେବା ନେଇପାରିବେ। ନମ୍ବର 4। ଭାରତ ମେରିଟାଇମ୍ ଆପ୍ତାରେ ଓଡ଼ିଶା ସେବା ଷ୍ଟୋର। ଇଣ୍ଡିଆ ମେରିଟାଇମ୍ ୱିକ୍ 2025ରେ ଓଡ଼ିଶାକୁ ମିଳିବ ବେଷ୍ଟ ଷ୍ଟାର ଆୱାର୍ଡ। ଓଡ଼ିଶାର ମେରିଟାଇମ୍ ଭିଜନ ଓ ଜଳପଥ ପରିକଳ୍ପନା ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ନମ୍ବର 5। କେନ୍ଦ୍ରାପଡ଼ା ଜିଲ୍ଲାର ସତବାୟ ସମୁଦ୍ର ତଟରେ ରହସ୍ୟମୟ ଜାହାର ଧରି ଆସିଛି। ପ୍ରଶାସନ ଓ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ନମ୍ବର 6। ବସ୍ ସୁରକ୍ଷା ପାଇଁ ନୂଆ ସଫ୍ଟ। ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ବସ୍ରେ ଯାତାୟାତ କରୁଥିବା ନିୟମ ଆବଶ୍ୟକ ରହିଛି। ସମସ୍ତ ଯାତ୍ରୀ ବସ୍ରେ ଅଗ୍ନି ବାର୍ପଣ ଯନ୍ତ୍ର ଓ ଟ୍ରେନ୍ କର୍ମଚାରୀ ଥିବା ଆବଶ୍ୟକ। ଏହି ଥିଲା ଆଜିର ତାଜା ଖବର। ଏପରି ନୂଆ ଓଡ଼ିଶା ଖବର ପାଇଁ ଓଡ଼ିଶା ନ୍ୟୁଜ୍ ନେଟୱାର୍କକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରି ଆମକୁ ସମର୍ଥନ ଦିଅନ୍ତୁ। ଧନ୍ୟବାଦ।